ଆମେମାନେ କରୁ। ସେ କଲା ବେଳେ ଭିତରେ କିଛି ଏମିତି ଇଭେଣ୍ଟସ୍ ଆସିଲା ଯାହାକି ଗୋଟେ ସାମାଜିକ, ଆମେ ନିଜ କାମ କରିବା ସହିତ ଅନ୍ୟର କିଛି ମଧ୍ୟ କାମ କରୁ। ତ ଏଠି ବସିଛନ୍ତି ହାସ୍ୟପ୍ରତା ଜ୍ଞାନ ଆଉ ଦୁଇ ତିନି ଜଣଙ୍କ ପରାମର୍ଶକୁ ଆମେ ଗୋଟେ ଇଭେଣ୍ଟଟା କରିବା। ସବୁ ତ ଇଭେଣ୍ଟ କରୁଛନ୍ତି, ବାହାଘର ବ୍ରତଘର ବଡ଼ ବଡ଼ କରୁଛନ୍ତି, ଆମେ ଚାରିଟି ଇଭେଣ୍ଟସ୍ କରିବା। ଚାରିଟି ଇଭେଣ୍ଟସ୍ ବ୍ଲଡ଼ ଡୋନେସନ୍ର ଗୋଟେ ଆୱାରନେସ୍ଟା ହେବ, ବସ୍ତିରୁ ପିଲାଙ୍କୁ ଟ୍ୟାଲେଣ୍ଟ ହଣ୍ଟ କରିବା ପାଇଁ ମୁଁ ବି ଚମ୍ପିଅନ୍ କାର୍ଯ୍ୟକ୍ରମ ହେବ, ଟ୍ରାଫିକ୍ ଆୱାରନେସ୍, ରକ୍ତଦାନ, ବୃକ୍ଷରୋପଣ, ସବୁ ଲେଖା ସ୍ଲୋଗାନ ଲେଖାଥିବା ଟି ସାର୍ଟ ପିନ୍ଧି ଅଭିନେତା, ସାମ୍ବାଦିକ, ରାଜନେତା ଏମାନେ ଖେଳିକି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସମ୍ୟକ ସୂଚନା ଦେଲି। ଏଇଭଳିଆ କିଛି ଇଭେଣ୍ଟ କରିବା ପାଇଁ ମାସ୍ ଇଭେଣ୍ଟସ୍ କରାହେଇଥିଲା ଆଉ ବିଗତ ଦିନକରେ ଏହିସବୁ କାର୍ଯ୍ୟ ମଧ୍ୟ କରାଯାଇଛି। ଆଜି ତା ତରଫରୁ ୟୁଥ୍ ଇନ୍ସପିରେସନ୍ ଆୱାର୍ଡ଼, ସବୁ କ୍ଷେତ୍ରରେ କିଛି ନା କିଛି ବ୍ୟକ୍ତିତ୍ୱ ନିଜର କୃତିତ୍ୱ ଅର୍ଜନ କରିଛନ୍ତି, ଯେଉଁମାନେ ଯୁବକ ବି ଅଛନ୍ତି, ଛାତ୍ର ଅଛନ୍ତି, ବୟସ୍କ ମଧ୍ୟ ଅଛନ୍ତି, ଯେଉଁମାନେ ଯୁବକମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବେ। ଆମେ ତ ସମସ୍ତଙ୍କୁ ସବୁ କ୍ଷେତ୍ରରୁ ନେବା ସମ୍ଭବ ହୋଇନଥିଲା, ତଥାପି ଅଳ୍ପ ସମୟ ମଧ୍ୟରେ ଯାହା ଆମ ଦ୍ୱାରା ସମ୍ଭବ ହୋଇଥିଲା ଆମେ କରିବାକୁ ଚେଷ୍ଟା କରିଛୁ। କେବଳ ଏ କାର୍ଯ୍ୟକ୍ରମଟି ଯେହେତୁ ଆମେ ସାମାଜିକ କର୍ମୀ, ସମାଜ କଥା ସବୁ କଥାରେ ଭାବୁ, କେବଳ ଆପଣମାନେ ଆସିଲେ ସମ୍ମାନ ଗ୍ରହଣ କି ଆୱାର୍ଡ଼ ଫଙ୍କସନ୍ରେ ସରିବ ନାହିଁ, ୟା ପରେ ମଧ୍ୟ ମାନେ ୟାରି ଭିତରେ ମଧ୍ୟ ଆମେ ଗୋଟେ ସାମାଜିକ ବାର୍ତ୍ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାହେଇଛି, ଯେଉଁଟାକି ନା ବ୍ୟାନର୍ରେ ଲେଖାହେଇଛି ନା ଆପଣମାନଙ୍କୁ କୁହାହେଇଛି, ଗୋଟେ ସାମାଜିକ ବାର୍ତ୍ତାକୁ ନେଇ ଯାହା ଉପରେ ଆମେ ସବୁବେଳେ କାମ କରୁ ତା'ର ଗୋଟେ ଆଜି କାର୍ଯ୍ୟକ୍ରମ ଲଞ୍ଚ ମଧ୍ୟ ହେବ। ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଆପଣମାନେ ଆସି ପହଞ୍ଚିଛନ୍ତି। ଆମ ଘରେ ଆମର ଅତିଥି ଆସି ପହଞ୍ଚିବେ, ସୁରେଶ କୁମାର ରାଉତରାୟ, ଅନରେବଲ୍ MLA ଜଟନୀ। ଆମ ଘରେ ପହଞ୍ଚିବେ ପ୍ରିୟଦର୍ଶୀ ମିଶ୍ର, ଅନରେବଲ୍ XMLA ଭୁବନେଶ୍ୱର ନର୍ଥ। ଆମ ଘରେ ପହଞ୍ଚି ସାରିଛନ୍ତି ଓଡ଼ିଆ ସିନେମା ଜଗତର ଜଣାଶୁଣା ନାଁ ଅଭିନେତା ଚନ୍ଦନଙ୍କ। ଆମ ସହିତ ଅଛନ୍ତି ବିଶିଷ୍ଟ ନେତା, ନୋଟେଡ୍ ଆଡ଼ଭୋକେଟ୍ ଆଣ୍ଡ ଟ୍ୟାକ୍ସ କନ୍ସଲଟାଣ୍ଟ ପ୍ରଶାନ୍ତ କୁମାର ଶତପଥୀ ମହୋଦୟ। ଆମ ସହିତ ଅଛନ୍ତି ଏମିନେଣ୍ଟ ସୋସିଆଲ ୱାର୍କର ସଫଦର ହାସମୀ ମହୋଦୟ। ଆମ ସହିତ ଯୋଗ ଦେବାର ଥିଲା ନିରଞ୍ଜନ ନାୟକ, ୟୁଥ୍ ଲିଡ଼ର, ମୋ ବଡ଼ ଭାଇ। ସେ ଗୋଟେ ଏମର୍ଜେନ୍ସି କାମ ଯୋଗୁଁ, ଅନିର୍ବାଚନ କାର୍ଯ୍ୟ ଯୋଗୁଁ ସେ ଆଜି ଆସିପାରିନାହାନ୍ତି, 9 ବେଳେ ଆସି ଦେଖା କରି ଯାଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମସ୍ତ ଅତିଥି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ଅନୁରୋଧ କରିବି ମଞ୍ଚାସେ ନେବା ପାଇଁ। ମୁଁ ଅନୁରୋଧ କରିବି ଅଭିନେତା ଚନ୍ଦନକର, ମୁଁ ଅନୁରୋଧ କରିବି ପ୍ରଶାନ୍ତ କୁମାର ଶତପଥୀ ମହୋଦୟଙ୍କୁ, ମୁଁ ଅନୁରୋଧ କରିବି ସଫଦର ହାସି ମହୋଦୟଙ୍କୁ ମଞ୍ଚାସେ ନେବା ପାଇଁ ଅନୁରୋଧ କରିବି। ତା ସହିତ ଅନୁରୋଧ କରିବି ହାସ୍ୟ ଅଭିନେତା ୟୁଥ୍ ଫର୍ ଭଲ୍ୟୁଣ୍ଟିୟର୍ ୱାର୍କର ଆକ୍ଟିଭ୍ ମେମ୍ବର ଜ୍ଞାନବାରୀକୁ ମୁଁ ଅନୁରୋଧ କରି ସମସ୍ତେ ମଞ୍ଚ ଉପରକୁ ଆସିବା ପାଇଁ।